2019 ପାଇଁ ଆଜିକା ଦିନରେ ପୁରୀ ପୋଲିସ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛି। ଆଜି ନବଯୌବନ ଦର୍ଶନ ସୁରୁଖୁରୁରେ ଚାଲିଛି। ପାଖାପାଖି 10,000 ପୋଲିସ ଫୋର୍ସ ଅଫିସର ଏବଂ ବିଭିନ୍ନ ସିଷ୍ଟର ଅର୍ଗାନାଇଜେସନ ଫୋର୍ସ ମାନେ ପୁରୀରେ ମୁତୟନ ହୋଇଛନ୍ତି। ସମସ୍ତଙ୍କର ବ୍ରିଫିଙ୍ଗ ଏବଂ ରିହର୍ସାଲ କମ୍ପ୍ଲିଟ୍ ହୋଇଯାଇଛି। ସମ୍ପୂର୍ଣ୍ଣ ରୂପରେ ଟ୍ରାଫିକ୍ ବ୍ୟବସ୍ଥା କାର୍ଯ୍ୟକ୍ଷମ ଆରମ୍ଭ ହେଲାଣି। ଭିଡ଼ ନିୟନ୍ତ୍ରଣ, ଭିଆଇପି ସିକ୍ୟୁରିଟି, ସ୍ପେଶାଲ ସିକ୍ୟୁରିଟି ଇତ୍ୟାଦି ଯେଉଁ ଆମର ଆରେଞ୍ଜମେଣ୍ଟର ଅଙ୍ଗ ଅଛି ତାହା କାର୍ଯ୍ୟକ୍ଷମ କରିବା ଆରମ୍ଭ କଲାଣି। ଆମେ ଆଶା କରୁଛୁ ଯେଉଁ ଭକ୍ତ ସମାଗମ ହେବ ପୁରୀରେ ରଥଯାତ୍ରା ସମୟରେ, ରଥଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ତାହା ସମ୍ପୂର୍ଣ୍ଣ ରୂପରେ ସୁରୁଖୁରୁରେ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ। ଆମେ ଏବେ ଜଷ୍ଟ ଟିକେ ପୂର୍ବରୁ ଆପଣଙ୍କୁ ଡିଟେଲ ଟ୍ରାଫିକ୍ ବ୍ରିଫିଙ୍ଗ ପାଇଁ ଆପଣଙ୍କୁ ଦେଲୁ। ଆମେ ସୋସିଆଲ ମିଡ଼ିଆ ଟ୍ୱିଟର ମାଧ୍ୟମରେ ମଧ୍ୟ ଆମର ଟ୍ରାଫିକ୍ ଯେଉଁ ନିୟନ୍ତ୍ରଣ ବିଭିନ୍ନ ରେଷ୍ଟ୍ରିକ୍ସନ ଅଛି ତାକୁ ଆମେ ଜଣାଇବୁ। ତା ବ୍ୟତୀତ ବିଭିନ୍ନ ଜାଗାରେ ଟ୍ରାଫିକ୍ ସାଇନେଜ ଯେଉଁମାନେ ଗାଡ଼ିରେ ଆସନ୍ତୁ, ଟୁ ହ୍ୱିଲର୍ରେ ଆସନ୍ତୁ, ଫୋର୍ ହ୍ୱିଲର୍ରେ ଆସନ୍ତୁ, ତାଙ୍କୁ କାହାକୁ ଯେମିତି ଅତି କମ୍ ପଚାରିବାକୁ ପଡ଼ିବ। ବିଭିନ୍ନ ଜାଗାରେ ସାଇନେଜ ଆମେ ଲେଖିଛୁ, ଯେପରିକି ଟୁ ହ୍ୱିଲର୍ ବାଁ ପଟକୁ ଯାଆନ୍ତୁ, ଫୋର୍ ହ୍ୱିଲର୍ ଡାହାଣକୁ ଯାଆନ୍ତୁ, ପାର୍କିଂ ପ୍ଲେସ୍ ଅଛି। ବିଭିନ୍ନ ଜାଗାରେ କରିଛୁ, ମୋଟାମୋଟି ଭାବରେ ତାଳବଣି ଏରିଆରେ ଆମର ପାର୍କିଂ ଅଛି ଫୋର୍ ହ୍ୱିଲର୍ ବଡ଼ ଗାଡ଼ିମାନଙ୍କ ପାଇଁ, ଟୁ ହ୍ୱିଲର୍ ମାନଙ୍କ ପାଇଁ ଆମର ପୁରୁଣା ଜେଲ୍ ମଶାଣି ଚଣ୍ଡୀ ଜଗନ୍ନାଥ ବଲ୍ଲଭ ପାର୍କିଂ ଏରିଆ କରାହେଇଛି। ଡିଟେଲ ଯେଉଁ ଆମର ଅଛି ତାହା ଆପଣମାନଙ୍କୁ ଆମେ ଜଣାଇ ଦେଇଛୁ। ଆପଣମାନଙ୍କ ଅନୁରୋଧ କରୁଛୁ ଏହାର ପ୍ରଚାର ପ୍ରସାର କରନ୍ତୁ। ତା ବ୍ୟତୀତ ଆମର ବିଭିନ୍ନ ଜାଗାରେ ପାଖାପାଖି 25 ଏଡ୍ ପୋଷ୍ଟ ଏବଂ ଆମର ଟେମ୍ପୋରାରୀ ଟେଣ୍ଟ ଲଗାଇକି ପୋଲିସ ମାନଙ୍କର ସହାୟତା କେନ୍ଦ୍ର ସ୍ଥାପନ କରାଯାଇଛି। ଆମେ ପୋଲିସ ପୁରୀ ପୋଲିସର ଯେଉଁ ମୋବାଇଲ ଆପ୍ ଅଛି ତାକୁ ଆମେ ଅପଡେଟ୍ କରିଛୁ, ସେଥିରେ ମଧ୍ୟ ଗୋଟେ ନୂଆ ଫିଚର ଦେଇଛୁ। ଅଟୋର ଯେଉଁ ଆମେ କୋଡିଂ ସିଷ୍ଟମ କରିଛୁ 4 ଡିଜିଟ୍ର, ଯେଉଁଟା ମନେ ରଖିବା ସହଜ, ସେଥିରେ ଆପଣ ଯଦି କୋଡ୍ ମାରିଦେବେ ମୋବାଇଲ ଫୋନ୍ ଆପ୍ରେ, ତାହେଲେ ସେ ଅଟୋର ଡ୍ରାଇଭର ଠୁ ମାଲିକ ଠୁ ସମ୍ପୂର୍ଣ୍ଣ ଡିଟେଲ ଆପଣ ପାଇପାରିବେ, ଯାହା ଆମକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସହାୟକ ହେବା ସହ ଯାତ୍ରୀମାନେ ଯେଉଁମାନେ ଅଟୋ ବ୍ୟବହାର କରିବେ ତାଙ୍କୁ ମଧ୍ୟ ସହାୟତା ପ୍ରଦାନ କରିବ ବୋଲି ଆଶା କରୁଛୁ। ତା ବ୍ୟତୀତ ଆମେ ସୋସିଆଲ ମିଡ଼ିଆର ଏଥିରେ ଭକ୍ତମାନଙ୍କର ସହଯୋଗ କରିବା ପାଇଁ ବିଶେଷ ପ୍ରୟୋଜନ କରିବାର ଆମେ ପ୍ଲାନ୍ କରିଛୁ। ଟ୍ରାଫିକ୍ର ଯେମିତି ଆମେ ଡିଟେଲରେ ଆମର IG ଟ୍ରାଫିକ୍ ବ୍ରିଫ୍ କଲେ ଆପଣମାନଙ୍କୁ, ଟ୍ରାଫିକ୍ ବ୍ୟବସ୍ଥାକୁ ଇନର ୱାନ୍, ଇନର ଟୁ ଏବଂ ଆଉଟସାଇଡ୍ ଟ୍ରାଫିକ୍ ବୋଲି କରିଛୁ। ମୋଟାମୋଟି ଭାବରେ ଆପଣ ଜାଣିନିଅନ୍ତୁ, ଫୋର୍ ହ୍ୱିଲର ଏବଂ ବଡ଼ ଭେହିକିଲ ଯେଉଁ ଗୁଡ଼ାକରେ ପୁରୀ ଆସୁଛନ୍ତି, ବାହାର ଷ୍ଟେଟ୍ ବସ୍ ଛାଡ଼ିକି ତାଳବଣିଆ ଏରିଆରେ ତାଙ୍କର ପାର୍କିଂ କରାହେଇଛି। ଟୁ ହ୍ୱିଲର ଏରିଆ ଯେଉଁଗୁଡ଼ାକ ଆସୁଛନ୍ତି ତାଙ୍କର ମଶାଣି ଚଣ୍ଡୀ ଜଗନ୍ନାଥ ବଲ୍ଲଭ ପାର୍କିଂ ଆଉ ପୁରୁଣା ଜେଲ୍ ପାର୍କିଂ କରାହେଇଛି। ମୋଟାମୋଟି ଯେଉଁ ମ୍ୟାକ୍ସିମମ୍ ଗାଡ଼ି ଆମର ଓଭରଫ୍ଲୋ ଭୁବନେଶ୍ୱର ସାଇଡ୍ ହେବ ତାଙ୍କ ପାଇଁ ଏଇଟା ସର୍ଟେଷ୍ଟ ଫର୍ମରେ ମୁଁ କହିପାରୁଛି। ମୋଟାମୋଟି ଏତିକି ଆରେଞ୍ଜମେଣ୍ଟ ଅଛି। ଇମ୍ପୋର୍ଟାଣ୍ଟ ଏବଂ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ରଥ ଟଣା। ରଥକୁ ଜଗନ୍ନାଥ ମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଯାଏ ବଡ଼ଦାଣ୍ଡରେ ଟାଣିବାଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ସମ୍ପୂର୍ଣ୍ଣ ରଥଯାତ୍ରାର କେନ୍ଦ୍ରବିନ୍ଦୁ। ତାକୁ ଦୃଷ୍ଟିରେ ରଖି ଯେଉଁ ଫୋର୍ସ ଏବଂ ଅଫିସରମାନେ ମୁତୟନ ହେବେ ରଥ ଟଣା ଦାୟିତ୍ୱରେ, ତାଙ୍କର ଆଉଟର କର୍ଡନ ହେଲା, ଇନର କର୍ଡନ ହେଲା, ବିଭିନ୍ନ ରୋପ୍ରେ ଯେଉଁମାନେ ଡିପ୍ଲୟମେଣ୍ଟ ହେବେ ତାଙ୍କର ବ୍ରିଫିଙ୍ଗ ଏବଂ ଡମି ଯେଉଁ ଆମେ ଚାରିଅଟ ବନେଇକି ତାକୁ ଟାଣିବାର ଆଜି ରିହର୍ସାଲ ଆମର ରିଜର୍ଭ ଅଫିସରେ ଆଜି ସକାଳୁ ହୋଇଥିଲା। ସେଥିରେ ସମସ୍ତ ଫୋର୍ସ ଏବଂ ଅଫିସର ପାର୍ଟିସିପେଟ୍ କରିଥିଲେ।